ଏବେ ପର୍ଯ୍ୟନ୍ତ ଯେଉଁ 33 ଟ୍ରେନ୍କୁ ବାତିଲ କରାଯାଇଛି। ଏବେ ବଡ଼ ଖବର ଯେ ଏବେ ପର୍ଯ୍ୟନ୍ତ ସଂଖ୍ୟା 6କୁ ବୃଦ୍ଧି ହୋଇ 39 ଟ୍ରେନ୍ ବାତିଲ କରାଯାଇଛି। ଅର୍ଥାତ୍ ଯଦି ଗତକାଲି ରାତିଠୁ ଦେଖିବା ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ଟ୍ରେନ୍ ଲାଇନ୍ ବିଚ୍ୟୁତି ଘଟଣାରେ ଯଦି ଦେଖିବା 39 ଟ୍ରେନ୍ ଏବେ ପର୍ଯ୍ୟନ୍ତ ବାତିଲ କରାଯାଇଛି। ଏବଂ ବଡ଼ କଥା ହେଉଛି ଯେ ପୂର୍ବରୁ 22 ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଥିଲା, ଅର୍ଥାତ୍ ଯେଉଁ ବଗି ଲାଇନ୍ଚ୍ୟୁତ ହୋଇଥିଲା ଯାହାଫଳରେ କି ଟ୍ରେନ୍ର ଯେଉଁ ଟ୍ରାକ୍ ସମସ୍ୟା ଦେଖାଯାଇଥିଲା, ଯାହାକୁ ନେଇକି ପୂର୍ବରୁ 22 ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ଏବେ ସଂଖ୍ୟା 4କୁ ବୃଦ୍ଧି ହୋଇ 26 ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ବୁଲେଟିନ୍ରେ ବଡ଼ ଖବର ହେଉଛି ପୁଣି ଯଦି ଦେଖିବା 6 ଟ୍ରେନ୍ ବାତିଲ କରାଯାଇ ସଂଖ୍ୟା ବର୍ତ୍ତମାନ ମୋଟ 39କୁ ପହଞ୍ଚିଛି। ଅର୍ଥାତ୍ 39 ଟ୍ରେନ୍ ମୋଟ ବାତିଲ କରାଯାଇଛି ଏବଂ 26 ଟ୍ରେନ୍ର ଗତିପଥକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯେଉଁଭଳି ଭାବେ ମନ୍ଦାକିନୀ ସୂଚନା ଦେଉଥିଲୁ ଯେ ଇଷ୍ଟ କୋଷ୍ଟ ରେଲୱେ ଅର୍ଥାତ୍ ପୂର୍ବତଟ ରେଲୱେ ବିଭାଗର ଯାହା ସୂଚନା ରହିଛି ଯେ ଯୁଦ୍ଧକାଳୀନ ଭିତ୍ତିରେ ହେଉନା କାହିଁକି ଆଜି ଅପରାହ୍ନ 3ଟାରୁ 4ଟା ସୁଦ୍ଧା ଅର୍ଥାତ୍ ଗୋଟେ 4ଟା ପର୍ଯ୍ୟନ୍ତ ଟାର୍ଗେଟ୍ ନେଇଛି ରେଲୱେ ବିଭାଗ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯାହା ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ, ବର୍ତ୍ତମାନ ଅପରାହ୍ନ 4ଟା ସୁଦ୍ଧା କେଉଁଭଳି ଭାବରେ ଟ୍ରାଫିକ୍ ଟ୍ରେନ୍ର ଯେଉଁ ଟ୍ରାକ୍ ସମସ୍ୟା ରହିଛି ତାକୁ କେମିତି ହଟାଯାଇପାରିବ, ସୁଧରାଯାଇପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।